हाय फ्रेंड्स मु सागर वेलकम करछि आज नुआ ब्लॉग्स को आज मु आई मास गोटे नुआ मेढ़ देखा जा चल सांग मैंने जी आज मेढ़ देखापी आम से अच्छा मो आई ऑलरेडी हम पूरा रेडी सारे आम मेढ़ सामने पहुँच जाइए डेकोरेसन पूरा जबरदस्त होती कमेंट सेक्शन में कमेंट करूँ आज आम कौ मेढ़ देखा आसचु आम सह अच्छे आई चल देखा आज आम कौ मेढ़ बुले आई भर को जीवा आई माँ आप वेट कर पारे से आगे चल डेकोरेसन बहुत बढ़िया आज भिड़ भी बहुत अच्छी तो काली हूँ तार लास्ट डे जोटा कि भसाणी हम काली फ्राइडे आम तो गेस्ट कर पार्थ आज आम कौ मेढ़ देखा आसचु आई माँ पसरा देख देखे आगे पक्ष काट करू काट करू देखे बहुत भिड़ अच्छी बहुत भिड़ अच्छी लोक बहुत मात्र आई गाड़ी बहुत पार्किंग चलन सांग मैंने फाइनाली भितर जीवा आम आज आँच जाइ आई माँ सह गाड़ी मेड़ देखा देखो बहुत जबरदस्त टेंट हो बहुत प्रतिमा कर चारिपटे लाइटिंग लाइटिंग भितर बैड भी बहुत अच्छी भितर बहुत भिड़ अच्छी बहुत लोग आसी बस एत भिड़ मुझे के देख नी पूरा काली माँ का बहुत बड़ मेढ़ है लाइट चली जाइए लाइट को वेट कर चारिपट अंधार हो जाए लाइट जाए लोक कमी हईराण हो आई माँ को थीम मिल जाती
ଆଉ ସେ ତାଙ୍କ ଟିମ୍ ସହ ଗପୁଛନ୍ତି। ଆଇ ଭିତରେ ବସି ଯାଇଛନ୍ତି, ତାଙ୍କୁ ତାଙ୍କ ସାଙ୍ଗ ମିଳି ଯାଇଛନ୍ତି। ଆଉ ଏଥିପାଇଁ ଆଉ ଟିକେ ଟାଇମ୍ ଲାଗିବ, ଚାଲନ୍ତି ବାହା ଦୃଶ୍ୟ ବୁଲି ନେବା। ମଝିରେ ଲାଇଟ୍ ବି ପଳେଇଥିଲା, ଏବେ ଲାଇଟ୍ ଆସିଯାଇଛି। ଏଠି ବହୁତ ଭିଡ଼ ଅଛି, ଦେଖିବ କ'ଣ ହେଉଛି। ଏଠି କ'ଣ ଗୋଟେ ମିଳୁଛି, ସମସ୍ତଙ୍କ ହାତରେ କେମିତି ସିନା ଅଛି। ଏଠି ଖିଚିଡ଼ି ମିଳୁଛି, ସମସ୍ତଙ୍କ ପାଖରେ ଖିଚିଡ଼ି ଅଛି। ଦେଖନ୍ତୁ ଏଠି ମାଆଙ୍କ ପ୍ରସାଦ ମିଳେ ଖିଚିଡ଼ି, ଚାଲନ୍ତୁ ଆମେ ବି ଟିକେ ଖିଚିଡ଼ି ଖାଇନେବା। ଫାଇନାଲି ମତେ ବି ଖିଚିଡ଼ି ମିଳିଯାଇଛି। ଇଏ ହେଉଛି ମାଆଙ୍କ ଖେଚେଡ଼ି, ଆଉ ଖେଚେଡ଼ି ମୋର ବହୁତ ପ୍ରିୟ। କେଉଁମାନେ ଖେଚେଡ଼ିକୁ ବହୁତ ପସନ୍ଦ କରନ୍ତି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଖେଚିଡ଼ି ବହୁତ ହି ଟେଷ୍ଟି ଥିଲା, ଆଉ ବହୁତ ଗରମ ବି ଥିଲା। ମାଆଙ୍କ ପ୍ରସାଦ ଖାଇ ମଜା ଆସିଗଲା, ମୋତେ ଏବେ ଆଳତି ଷ୍ଟାର୍ଟ ହୋଇଗଲାଣି। ଚାଲନ୍ତୁ ଆଳତି ଦେଖିନେବା। ଦେଖନ୍ତୁ ସାକ୍ଷାତ ମାଆ ଜଣଙ୍କ ଦେହରେ ବିରାଜମାନ ହୋଇଛନ୍ତି, ମାଆ ତାଙ୍କ ଦେହରେ ଅଛନ୍ତି ବର୍ତ୍ତମାନ। ଦେଖନ୍ତୁ ଆଳତି ସାମ୍ନାରେ ବହୁତ ଭିଡ଼ ଅଛି, ଲୋକ ପୁରା ଜମା ହେଇଛନ୍ତି ଆଳତି ଦେଖିବା ପାଇଁ। ଆଳତି ଯାଇ ସାରିଛି, ଆଉ ଆମେ ମାଆର ଆଳତି କରିସାରିଛୁ, ଆମେ ଘରୁ ଯାଉଛୁ। ତାହେଲେ ମେଢ଼ ଦେଖିଦେବା ଟିକେ, ପସରା କଙ୍ଗ ଅଛି। Few moments later
ଏବେ ଆମେ ମେଢ଼ ଦେଖି ଘରକୁ ପଳାଇଛୁ। ତ ସାଙ୍ଗମାନେ କମେଣ୍ଟ ସେକ୍ସନ୍ ନିଶ୍ଚୟ କମେଣ୍ଟ କରିବେ ଆଜିର ମେଢ଼ରେ ଆପଣମାନଙ୍କୁ କେଉଁ ପାର୍ଟି ବହୁତ ବେଷ୍ଟ ଲାଗିଲା, ଆଉ ମେଢ଼ର ସାଜସଜ୍ଜା କେମିତି ଥିଲା। ଏହା ଥିଲା ଆଜିର ପୁରା ଭିଡ଼ିଓ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଆମର ଯେଉଁ ବି ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ, ଆଉ ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ବାଏ ବାଏ।